ଚୁଟିର ସୁନ୍ଦରତା କିଏ ନ ଚାହେଁ? ସେଥିପାଇଁ ଚୁଟିକି ହେଲ୍ଦି ରଖିବା ପାଇଁ କେତେ ଗୁଡ଼ିଏ ଉପାୟ ଜରୁରୀ ଅଟେ। ଯେକୌଣସି ଉପାୟରେ ହେଉ ମଧ୍ୟ ଚୁଟିର ବିଭିନ୍ନ କାରଣ ଥାଏ ଚୁଟି ଅନହେଲ୍ଦି ରହିବା ପାଇଁ ବା ଅସୁସ୍ଥ ରହିବା ପାଇଁ। ସେଥିପାଇଁ ଚୁଟି ପଲ୍ୟୁସନ୍ ହେଉ ବା ଥାଇରଏଡ଼ର ପ୍ରୋବ୍ଲେମ୍ ହେଉ ବା ହରମୋନ୍ ଇନବାଲାନ୍ସ ହେଉ ବା ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ହେଉ, ବିଭିନ୍ନ କାରଣରୁ ଚୁଟି ର ଅନହେଲ୍ଦି ହେଇଥାଏ ବା କଣ୍ଡିସନ୍ ଠିକ୍ ରହିନଥାଏ। ଏହି ଚୁଟିକି ସୁସ୍ଥ ରଖିବା ପାଇଁ କେତୋଟି ଉପାୟ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ ମୁଖ୍ୟ ଚୁଟିକି ସୁସ୍ଥ ରଖିବାକୁ କଥା ଭିତରେ ଆମେ କେମିକାଲ ଯୁକ୍ତ ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ ଏବଂ ହାଇ ହିଟ୍ ଦେବା ଚୁଟିକି ଉଚିତ ନୁହେଁ। ବହୁତ ଷ୍ଟାଇଲ୍ ମେଣ୍ଟେନ୍ସ କରିବା ପାଇଁ ବା ଷ୍ଟାଇଲିସ୍ କରିବା ପାଇଁ ହାଇ ହିଟ୍ ଦେଇକି ଚୁଟିର ଯେଉଁ ଧାରାକୁ ବଦଳା ଯାଇଥାଏ। ସେଥିପାଇଁ ଏହାଠାରୁ ଦୂରେଇ ରୁହନ୍ତୁ ଏବଂ ପୋଷଣଯୁକ୍ତ ଖାଦ୍ୟ ଯଥା ଭିଟାମିନ୍ ବି, ସି, ଆଇରନ୍ ଏବଂ ଫିସ୍ ଅଏଲ୍ ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ, ଏସବୁ ଚୁଟିର ପୋଷଣ ଅଟେ। ଏହା ଛଡ଼ା ବାୟୋଟିନ୍ ମଧ୍ୟ ଚୁଟିର ପୋଷଣ ଅଟେ। ଏହା ଛଡ଼ା ଆମେ ଫ୍ରିକ୍ୱେଣ୍ଟ, ବାରମ୍ବାର ଚୁଟିକି ମଝିରେ ମଝିରେ ଛୋଟ ଛୋଟ କରି କାଟିଦେବା ଦରକାର ଏବଂ ନ୍ୟାଚୁରାଲ୍ ଅଏଲ୍ ବ୍ୟବହାର କରିବା ଦରକାର ବା କେମିକାଲ୍ ଫ୍ରି କଣ୍ଡିସନର୍ ବ୍ୟବହାର କରିବା ଦରକାର ଏବଂ ପିଆଜ ରସ ଏବଂ coconut milk, apple cider vinegar ଏବଂ ଭିଟାମିନ୍ ଇ ଯୁକ୍ତ ଏବଂ ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଆକୁ ମ୍ୟାସେଜରେ ବ୍ୟବହାର କଲେ ଚୁଟି ବହୁତ ପରିମାଣରେ ସୁସ୍ଥ ରହିଥାଏ। କିନ୍ତୁ ବାରମ୍ବାର ଚୁଟିକି ମଝିରେ ମଝିରେ ମ୍ୟାସେଜ୍ କରିବା ଦ୍ୱାରା ଚୁଟିର ହେୟାର୍ ଫଲିକଲ୍ ପ୍ରମୋଟ୍ କରିଥାଏ ହେୟାର୍ ଗ୍ରୋ ପାଇଁ ଏବଂ ଷ୍ଟ୍ରଙ୍ଗ ରହିଥାଏ। କୋଲାଜେନ୍ ସପ୍ଲିମେଣ୍ଟ ମଧ୍ୟ ଚୁଟି ପାଇଁ ବହୁତ ଭଲ ଏବଂ ଆଲୋଭେରା, ଜିନସେଙ୍ଗ, ଲେମନ୍ ଏବଂ geranium oil, coconut oil external use ଏହା ପାଇଁ ବହୁତ ଭଲ ଅଟେ। ପିଆଜ ରସ ଏବଂ ଅଁଳା ରସ ମଧ୍ୟ ଏହି ମ୍ୟାସେଜ୍ କରିବା ଏବଂ ଗରମ ତେଲ ମ୍ୟାସେଜ୍ କରିବା ବହୁତ ଭଲ। ଇଲେକ୍ଟ୍ରୋ ହୋମିଓପାଥିରେ ଏହିସବୁର କମ୍ପୋଜିସନ୍ ବହୁତ ପ୍ରଭାବଶାଳୀ ଏବଂ ଗୁଣକାରୀ ଏବଂ ବହୁତ ଉପକାରୀ।